ତମର ସାଙ୍ଗ ତାଙ୍କେ ହଉ ଏପିଜେ ଅବଦୁଲ କଲାମ ରେସ୍ପେକ୍ଟ ଦେଇ କହିବ ଡକ୍ଟର ଏପିଜେ ଅବଦୁଲ ଭେରି ଗୁଡ୍ ତାଙ୍କ ପାଇଁ ଗୋଟେ ଛୋଟିଆ ଚାରଧାଡ଼ର ଗୀତଟି ଗାଇବି ଏ ବାପା ଯୋଉ ରେଞ୍ଜରେ ତାଳି ପାରିଲେଣି ଶୁଣ ଫାଷ୍ଟ କଥା ଆଗରୁ କହିଥିଲି ଆମେ କଣ୍ଠଶିଳ୍ପୀ ନାହିଁ ଆଗରୁ ଯୋଉ ଝିଅ ଗୀତ ଗାଇଲା ଆମେ ପଛ ପଡ଼ୁଥିଲୁ ଲୋମ ଠିଆ ହେଇ ପଡ଼ିଲା ଲତା ମଙ୍ଗେଶ୍ୱର ସାର୍ଙ୍କୁ ମ୍ୟାଡାମଙ୍କର ଯୋଉ ଗୀତ ଗାଇଲା ସିଏ ନାଇଁ କି ଆମେ ସେ କଣ୍ଠଶିଳ୍ପୀ ନାହିଁ ଆମର କଣ୍ଠ ନାହିଁ ଆମେ ଖାଲି ଶିଳ୍ପୀ ତ ଯେମିତି କଣ୍ଠଟା ଗାଉ ଯେମିତି ଗୀତଟା ଗାଉ ସେଟାକୁ ମ୍ୟାନେଜ୍ କରିବ ଏଇଟା ମେଜର ନା ମାଇନର କୋଉ ସ୍କେଲ ମୁଁ ଜାଣିଛି ଖାଲି ଗାଇ ଦେଉଛି ସ୍କେଲ ପକେଇ ଦେଲି ଯେଟା ହଉଛି ସେଟା ପକେଇ ଦେଲି हे महामानव तुम परी के हब हे महामानव तुम परी के हब भारतर मणि तुमे तुमे आम गौरव तुमे चली गला परे देखो ए दुनिया हृदय तुम कांदो जी कांदो जी कला